Hi friends, welcome back to my YouTube channel. New ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଭୁବନେଶ୍ୱର ଇସ୍କନ ଗୋଶାଳାରେ ଅଛୁ, ଦେଖିପାରୁଥିବେ। ତ ଏଇଠି ଆମେ ସାତ ପାଞ୍ଚ ଛଅ ଜଣ ପିଲା ଏଇଠି ଆମେ କାମ କରୁଛୁ। ତ ଆଜି ଗୋଶାଳା ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ତ କେତେ ଗାଈ ଅଛନ୍ତି, କେତେ ଘାସ ଚାଷ କରାହେଇଛି ଆଉ କ'ଣ କ'ଣ ଅଛି, ସବୁ ଆଜି ମୁଁ ଆପଣମାନଙ୍କୁ କହିବି। ତ ଆସନ୍ତୁ ଭିତରକୁ। ତ ଆମେ ଗେଟ୍ ଭିତରକୁ ଆସିଯାଇଛୁ, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଦୁଇ ସାଇଡ଼୍ରେ କେମିତି ସୁନ୍ଦର ଭାବରେ କଦଳୀ ଗଛ ଲାଗିଛି। ଆଉ ରାସ୍ତା ବି ଦେଖିପାରୁଥିବେ, କ'ଣ ଏ ପଥର ଟାଇପ୍ର ଏଇଟା ଚାରକୁଟି ହେଇକି ଲଗା ହେଇଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଆପଣଙ୍କୁ ଗାଈ ଦେଖେଇବା। ଏଠି ଦେଖିପାରୁଥିବ, ଆଉ ଭଲ ସୁନ୍ଦର ଭାବରେ ଘାସ ବଢ଼ିଛି ଚାରିଆଡ଼େ ଏ ଫିଲ୍ଡରେ। ଆଉ ଏଇଠି ଦେଖିପାରୁଥିବ, ଗାଈମାନେ କେତେ ଭଲ ଭାବରେ ଖାଉଛନ୍ତି। ଏଇଠି ଗୋଟେ ଆସିଗଲା ବାଛୁରୀ, ବଢ଼ିଆ ସୁନ୍ଦର ଦିଶୁଛି। ଏଇଟା ହେଉଛି ଗିରି ବାଛୁରୀଟା, ମାତ୍ର ଏ 5-10 ଦିନ ଅଛି ଜନ୍ମ କରିକି। ଏଇଠି ଗାଈ ଗୋଟେ ଅଛି, ଜର୍ସି ଗାଈ। ଆପଣମାନଙ୍କ ଗାଈ କେତେଟା ହେଇଛି, ତିନି ଚାରି ପ୍ରକାର ଭେରାଇଟିର ହିଁ ଗାଈ ଅଛନ୍ତି ଏଇଠି। ଏଠି ଜର୍ସି ଗାଈ, ଏଠି ସିନ୍ଧି ଗାଈ, ସେମିତି ଏଇଟା ଗିରି ଗାଈ ଦେଖିପାରୁଥିବେ। ଆଗରେ ଗିରି ଗାଈ ସାମ୍ନାରେ ଅଛି। ତାଙ୍କର କାନ ଲମ୍ବା, ତାଙ୍କର ଚୁଲ ବାହାରିଥିବ। ଏଇଟା ହେଉଛି ଜର୍ସି ଗାଈ। ଆଉ ଏଇଠି ବି ଜର୍ସି ଗାଈ ଅଛି, ଦେଖିପାରୁଥିବେ। ଆଉ ଗୋଶାଳା ଆପଣମାନଙ୍କୁ ମୁଁ ଦେଖିଦେଉଛି। ତା ଆଗରେ ଅଛି ଗୋଶାଳାଟା ସାଇଡ଼୍ରେ। ଏଇଟା ଦୁଇଟା ବାଛୁରୀ ବହୁତ ସୁନ୍ଦର ଭାବରେ ଘାସ ଖାଉଛନ୍ତି, ଦେଖିପାରୁଥିବ। ସେଇଟା ଅଛି ଗୋଶାଳା, ଆପଣ ଦେଖିପାରୁଥିବେ। ଭିତରକୁ ପରେ ଯିବା ଆମେ, ଆଗ ଗାଈ ବିଷୟରେ କିଛି ଜାଣିଦେବା। ଗାଈ ଏଠି ପ୍ରାୟ ଅଛନ୍ତି ଆମର 40ଟା ପାଖାପାଖି ଗାଈ ଅଛନ୍ତି। ଆଉ ବାଛୁରୀ ବି 30-40ଟା ପାଖାପାଖି ଅଛନ୍ତି। ବାଛୁରୀ ମୁଁ ପରେ ଦେଖିବି, ଆପଣମାନେ ଖାଲି ଗାଈ ଟିକେ ଦେଖିଦିଅନ୍ତୁ। ସ୍ପେଶାଲ୍ ଗାଈ ଗୋଟେ ଆପଣମାନଙ୍କୁ ଦେଖୁଛି, ଏଇଟା ଦେଖୁଥିବେ। ଏଇଟା ହେଉଛି ସ୍ୱର୍ଣ୍ଣ କପିଲା ଯେ ଗିରି ଗାଈଟା। ଏଇଟା ତାର ସବୁ ନାଲି, ଦେଖିପାରୁଥିବେ। ଶିଙ୍ଗ ନାଲି ଅଛି, ତା ଗୋଡ଼ ନାଲି ଅଛି, ସବୁ ନାଲି। ଆଉ ଏଇଠି ଗଙ୍ଗା ଅଛି। ଆଉ ଏପଟେ ଦେଖିପାରୁଥିବେ, କୁଣ୍ଡ ଏପଟେ ଅଛି। ଏଇଠି ଘାସ, ମନ୍ଦିର ଯେଉଁ ଚୋପା ଆସେ ଆମର, ସେଠି ଚୋପା ପଡ଼େ ଯେଉଁଟାକି। ଆଉ ଏପଟେ ଦେଖିପାରୁଥିବେ, ବାଛୁରୀ ଅଛନ୍ତି। ଆସନ୍ତୁ ଦେଖିବା ଏମାନଙ୍କର ଖାଦ୍ୟ ଗୁହାଳ ଦେଖିଦେବା। ଦେଖିପାରୁଥିବେ, କେମିତି ଗ୍ରିଲ୍ ଲାଗିଛି, ଏଙ୍ଗଲ ଗୁଡ଼ାକ ଲାଗିଛି, ସାଇଡ଼୍ରେ ଝରକା ଲାଗିଛି। ଆଉ ଭିତରକୁ ଆସନ୍ତୁ, ଗାଈଙ୍କର ଖାଦ୍ୟ ଦେଖିଥିବ, କ'ଣ କ'ଣ ଗାଈ ଖାଉଛନ୍ତି। ତ ଦେଖିପାରୁଥିବ, ଆଗରେ ଚୋକଡ଼ ଅଛି ଆଉ ତା ଏଇ ସାଇଡ଼୍ରେ ଅଛି କୁଣ୍ଡା ଅଛି। ଦିନକୁ ମିନିମମ୍ ଛଅଟା ସାତଟା ମିଶିକି ଯାଉଛି। କୁଣ୍ଡା ଯାଉଛି, ଚୋକଡ଼ ଯାଉଛି, ଚୁନି ଯାଉଛି। ଆଉ ସେ ସାଇଡ଼୍ରେ ଅଛି ଚୁନି, ଦେଖିପାରୁଥିବେ। ଗୋଟେ ବସ୍ତା ଅଛି ଖାଲି ଚୁନି। ଆଉ କୁଣ୍ଡ ରଖାହେଇଛି ଗାଈମାନଙ୍କୁ ଖାଇବାକୁ ଦେବା ପାଇଁ। ଆଉ ଏ ସାଇଡ଼୍ରେ ମେଡ଼ିସିନ ରଖାହେଇଛି ଗାଈମାନଙ୍କ ପାଇଁ। ଆଉ ତା ସାଇଡ଼୍ରେ ଲୁଣ ରଖାହେଇଛି।